ଯାଜପୁର ଜିଲ୍ଲା ବ୍ୟାସନଗର ସ୍ଥିତ ହୋଟେଲ ବ୍ରାହ୍ମଣୀରେ ୟୁଥ୍ ଫର ଆକ୍ସନ ସଂଗଠନ ପକ୍ଷରୁ ନୂତନ କାର୍ଯ୍ୟକର୍ତ୍ତାଙ୍କୁ ସମ୍ବର୍ଦ୍ଧନା ଉତ୍ସବ ଓ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ରୂପକ ଦାସଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକାରିଣୀ ବୈଠକରେ ୟୁଥ୍ ଫର ଆକ୍ସନ ସଂଗଠନର ପ୍ରତିଷ୍ଠାତା ଯଥା ସାଂସଦ ଅପରାଜିତା ଷଡ଼ଙ୍ଗୀ ଯୋଗଦେଇ ଜିଲ୍ଲାର ନୂତନ କର୍ମକର୍ତ୍ତାଙ୍କୁ ସ୍ୱାଗତ କରିଥିଲେ। ଏଥିସହିତ ସାଂସଦ ଶ୍ରୀମତୀ ଷଡ଼ଙ୍ଗୀ ସଂଗଠନ ଗଠନ କରିବା ଓ ଦେଶରେ କିପରି ଦାରିଦ୍ର୍ୟକରଣ ଦୂରହିପାରିବ ତାହା ସମ୍ପର୍କରେ ଆଲୋଚନା କରିଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଂଗଠନ ବ୍ୟାସନଗର ବଜରଙ୍ଗ ଦଳ ବ୍ୟାସନଗର ବିଜେପି ପକ୍ଷରୁ ସାଂସଦ ଶ୍ରୀମତୀ ଷଡ଼ଙ୍ଗୀଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା କରାଯାଇଛି। ଏହି କାର୍ଯ୍ୟକ୍ରମରେ ବ୍ୟାସନଗର ବଜରଙ୍ଗ ଦଳର ସଭାପତି ସୁଶୀଲ କୁମାର ମଲ୍ଲିକ ଓ ବଜରଙ୍ଗ ଦଳର ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ସକାରାତ୍ମକ ସମାଜର ଗଠନ କରିବ ୟୁଥ୍ ଫର ଆକ୍ସନ। 12 ଜାନୁଆରୀ 2020 ୟୁଥ୍ ଫର ଆକ୍ସନର ଗଠନ ହୋଇଥିଲା। ସୋସାଇଟି ରେଜିଷ୍ଟ୍ରେସନ ଆକ୍ଟ ଅନ୍ତର୍ଗତ ଏହି ଅଣରାଜନୈତିକ ସଂସ୍ଥା ଯୁବକମାନଙ୍କର ସଂସ୍ଥା ରେଜିଷ୍ଟର୍ଡ ଅଛି। ମୁଁ ବହୁତ ଆନନ୍ଦିତ ୟାର ଉପଦେଷ୍ଟା ହିସାବରେ ପ୍ରତ୍ୟେକ ଜିଲ୍ଲାରେ 24 ଜଣିଆ ଟିମ୍ ତିଆରି କରାହେଉଛି। ଆଉ ଏ ଯେ 24 ଜଣିଆ ଟିମ୍ ଅଛି, ଏମାନେ ବ୍ଲକକୁ ଯାଉଛନ୍ତି, ପଞ୍ଚାୟତକୁ ଯାଉଛନ୍ତି, ସବୁ ଜାଗାରେ ଟିମ୍ ଗଠନ କରୁଛନ୍ତି। ଆଉ ଆମେ ବିଭିନ୍ନ କ୍ଷେତ୍ରରେ କାମ କରୁଥିବା, ବିଭିନ୍ନ ସ୍ତରରେ କାମ କରୁଥିବା ଯୁବକମାନଙ୍କୁ 30ଟା ଜିଲ୍ଲାରେ ୟୁଥ୍ ଫର ଆକ୍ସନ ସହିତ ଯୋଡ଼ିବାକୁ ଚାହୁଁଛୁ। ଉପଦେଷ୍ଟା ହିସାବରେ ମୁଁ ତାଙ୍କୁ ଏ କଥା କହିଛି। ଆଉ ବହୁତ ଭଲ ଭାବରେ କାମ ହେଉଛି ଯେ ସାମାଜିକ କାର୍ଯ୍ୟ କରୁଛନ୍ତି। ବିଭିନ୍ନ ପ୍ରକାରର ବ୍ଲଡ୍ ଡୋନେସନ୍ କ୍ୟାମ୍ପ ହୋଇଛି, ବୃକ୍ଷାରୋପଣ କାର୍ଯ୍ୟକ୍ରମ ହୋଇଛି, ତାପରେ ସେମିନାର ସେସବୁ କରୁଛନ୍ତି। ଆଉ ଆପଣ ଯେଉଁ କ୍ଷେତ୍ରର କଥା କହିବେ, ସ୍ୱଚ୍ଛତା ଅଭିଯାନ, ମୋଦିଜୀଙ୍କର ସ୍ୱଚ୍ଛତା ଅଭିଯାନରେ ତାଙ୍କର ବହୁତ ଅବଦାନ ରହିଛି। କରୋନା ସମୟରେ ବହୁତ ଲୋକଙ୍କୁ ଯେତେବେଳେ କେହି ବାହାରୁ ନଥିଲେ, ମୋର ମନେ ପଡ଼ୁଛି ୟୁଥ୍ ଫର ଆକ୍ସନ ତରଫରୁ ବହୁତ ଲୋକଙ୍କୁ ଖାଇବାକୁ ଦିଆ ହେଉଥିଲା। ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।